हाय फ्रेंड्स नमस्कार ओडिशा जॉब डिटेल्स यूट्यूब चैनल को प्रथमे आपण मानको स्वागत। फ्रेंड्स वर्तमान अपडेट रे टेरिटोरियल आर्मी तरफ रु गोटे बहुत बढ़िया सूचना आपण मन पर रिक्रूटमेंट रो अपडेट रही टेरिटोरियल आर्मी रे ये रोचे आपण मन को पीडीएफ टी जो पीडीएफ माध्यम रे प्रकाशित करा जाय छि आपण मन को रिक्रूटमेंट रो वैकेंसी अपडेट जो पे आपण माने अप्लाई करि परबे मेल एंड फीमेल समस्त एथि पई एलिजिबल ठीक अछि। ऑल इंडिया बेसिक रे नियुक्ति रही छि, भुवनेश्वर रे भी आपण मन को एग्जाम सेंटर रही छि, ओडिसा रो भुवनेश्वर भी एग्जाम सेंटर रही है जहाँकि मैं डिटेल्स आपको जनइबि। तबे भिडियोटी रही बहुत इनफर्मेटिव जो मैंने इंडियन आर्मी रे जीवा को चाहते किंतु स्वप्न साकार हो पार नुहे से बहुत बढ़िया रास्ता रही टेरिटोरियल आर्मी में ए बयस सीमा भी अधिक रही जो मान बयस सरी जा इंडियन आर्मी में जापार ना से आप्लाय करेंगे। आर्मी स्वप्न आपर निश्चित रूपए सत हे जदि आप्लाय कर चाकरी पाते डिटेल्स रे पूरा बीट बाय बीट मुझे जमीक आपँ बुझे सहज हम संपूर्ण क्राइटेरिया बुझेबी एथेर किपर अप्लाई करेंगे कौन रही एलिजिबिलिटी कंडीशन कौन रही बयस सीमा दरमा के सब विषय डिटेल्स जनइबि तेणुक भिडियो को शेष जाए देखिए। भिडियोट भल लगे निश्चित रूप भिडियो को लाइक करेंगे और सांग सहित सेयार करेंगे। ताकि गुरुत्वपूर्ण सूचना पाइबापी जदि प्रथम थर कर यूट्यूब चैनल ओडिशा जॉब डिटेल्स को भिजिट करते हैं निश्चित रूप ओडिशा जॉब डिटेल्स यूट्यूब चैनल को सब्सक्राइब करेंगे गुरुत्वपूर्ण अपडेट टाइम टू टाइम पाइपे। एथि सहित आपको रिक्वेस्ट रमर टेलीग्राम ग्रुप को जॉइन करूँ, वीडियो डिस्क्रिप्शन में आम टेलीग्राम ग्रुप लिंक रही जहाँ भी अपडेट आसू प्रथम आपको प्रोवाइड करुँ तेणुक जॉइन करूँ। डिटेल्स क्राइटेरिया सेठे आपने डायरेक्ट पाइपे ठीक अच्छे। बर्तमान जीवा आम ऑफिशियली वेबसाइट मध्यम आपको डिटेल्स इनफर्मेशन प्रोवाइड करी लाइव सेक्शन में डिटेल्स क्राइटेरिया सब बुझे जमीक आपँ को बुझे अति सहज हम सिलेबस कौन रही है एग्जाम फीस के लगुच दरमा के क्यों अप्लाय करेंगे ओडिशा पुरुष महिला समस्त एलिजिबल अपडेट रही बहुत बढ़िया अपडेट तेणुक भिडियो को जमार भी मिस करी ना शेष जाए व्वाच करी आपँ को रिक्वेस्ट करुच्ची। सो फ्रेंड देखो मुझक आम ऑफिशियली वेबसाइट www.naukri.in माध्यम रे डिटेल्स इनफर्मेशन प्रोवाइड करी आम ऑफिशियली वेबसाइट को विजिट करूँ जो थी कि आपको डिटेल्स क्राइटेरिया टाइम टू टाइम मिल पार। ऑर्गेनाइजेशन नेम रही है टेरिटोरियल आर्मी टीए बा टेरिटोरियल आर्मी वर्षक दुई थर आसे आपर कोरोना टाइम जो बर्तमान यार अपडेट डिले है बर्तमान टेरिटोरियल आर्मी रिक्रुटमेंट वर्षक थरी आसी 2021 जो रिक्रुटमेंट प्रोसेस रही है छः मस आपर अपडेट आसे प्रथम छमास गोटे आसे सेकेंड छमास गोटे आसे कि ए बर्ष गोटे अपडेट आसी 2020 जो अपडेट आसी डिले कर दी जाइए बर्तमान 2020 जो टेरिटोरियल आर्मी वैकेंसी बर्तमान 2021 आसी जाए। तेज एथे आपंकर पोस्ट कौन रही ऑफिसर एंट्री बोथ मेल एंड फीमेल यहाँ अप्लाय करेंगे ओडिशा सब जिलार पिला माने एथिपाय एलिजिबल जदि आपर एलिजिबल कंडीशन बाबद आपर एलिजिबल होती है निश्चित रूप फॉर्म को अप्लाय करेंगे। वेरियस वैकेंसी रही है इंडियन आर्मी इंडियन टेरिटोरियल आर्मी तरफ जो भी अपडेट आसे से वैकेंसी अपडेट न था कि बहुत परिमाण में वैकेंसी थाए आपण जानते आपण निश्चित रूप यहाँ अप्लाय करेंगे। तबे एलिजिबिलिटी हे कहे आपर इंडियन सिटीजन फास्ट होगा दरकार केवल इंडियन सिटीजन ही आपको अप्लाय करेंगे। मेल एंड फीमेल समस्ते एथिपाय एलिजिबल केवल महिला और पुरुष समस्ते आपको अप्लाय करेंगे। ग्रेजुएशन डिग्री कंप्लीट करते हैं आपने फॉर्म को आवेदन करेंगे मानने सर्वनिम्न योग्यता आपर ग्रेजुएशन कंप्लीट होता आवश्यक रही। तेज जदि गोटे कैंडिडेट यहाँ अप्लाय करुच्चे बयस सीमा इंडियन आर्मी बयस सीमा बहुत कम वर्ष ठीक अच्छे 17 वर्ष अधारू आरंभ हो 21 वर्ष भितर शेष हो इंडियन आर्मी बयस सीमा किंतु टेरिटोरियल आर्मी बयस सीमा बहुत डिफरेंट आपर इंडियन आर्मी अविच्छिन्न अंग गोटे टेरिटोरियल आर्मी जो थी कि आपको रिक्रुटमेंट मिल पार जदि आपने एलिजिबल अच्छा निश्चित रूप अप्लाई करूँ कहीं बयस सीमा 19/8/2021 सुधा 18 वर्ष रु 42 वर्ष भितर आवश्यक हो ठीक अच्छे 19/8/2021 सुधा 18 वर्ष रु 42 वर्ष तासित एससी एसटी ओबीसी कैटेगोरी पिलामानपई एज रिलैक्सेशन रही आपने समस्ते एथिपाई डिटेल्स क्राइटेरिया बुझीपरिबे जदि पीडीएफटी को ध्यान दे देखिपरिबे आपर रिलैक्सेशन रही डोंट मिस दिस चांस आपने यहाँ अप्लाई करूँ निश्चित रूप चाकरी हासिल करें। एप्लिकेशन फीस बाबद आपर 200 टंका एप्लिकेशन फीस लगुच ऑनलाइन माध्यम रे आपने ए फॉर्म को अप्लाई करेंगे। तबे जदि सिलेबस वाइज देखिबा आमे आपण मानकर एग्जाम किपर रहिबो जो सिलेबस वाइज आपण मानकर रिटन एग्जाम रहिबो गोटे रिटन एग्जाम करा जिवो रिटन एग्जाम रे क्वालिफाई हेला पर आपण मानकर फिजिकल एग्जाम रहिबो ठीक अछि। रिटन एग्जाम देखंतु एठी आपण मानकर रीजनिंग एलिमेंट्री मैथ जनरल नॉलेज इंग्लिश
ଯେଉଁଟା କି 2 ଘଣ୍ଟା 2 ଘଣ୍ଟା ରହିବ। 50-50 ମାର୍କର କୋଶ୍ଚିନ୍ ଆସିବ, 50-ଟି 50-ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନଙ୍କୁ ଏତିକି ସମୟ ବ୍ୟବଧାନ ଭିତରେ କ୍ଲିୟର କରିବାର ଅଛି। ଆପଣମାନଙ୍କର କଟ୍ ଅଫ୍ ଯାହା ବି ଯିବ ଆପଣମାନଙ୍କୁ ସେଥିରେ 40% ଆଚିଭ୍ କରିବାର ଅଛି, ଯାହାକି ଆପଣମାନଙ୍କର ଡିଟେଲ୍ସ ଇନଫର୍ମେସନ୍ PDFରେ ଉପଲବ୍ଧ ହୋଇଛି। ତେବେ ଯେଉଁ ଏକ୍ଜାମର ପ୍ରୋସେସ୍ ରହିବ, ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି OMR ବେସିକ୍ ରହିବ, OMR ମାଧ୍ୟମରେ ଆପଣମାନେ ମଲ୍ଟିପୁଲ୍ ଚଏସ୍ର ଆନ୍ସର୍ ଦେବେ OMR ମାଧ୍ୟମରେ। ତାପରେ କ୍ୱାଲିଫାଇଙ୍ଗ ମାର୍କ ଯେଉଁ ରହିଛି, 40% ମାର୍କ ଆପଣମାନଙ୍କର ଏଗ୍ରିଗେଟ୍ ରହୁଥିବା ଦରକାର ପ୍ରତି ସବଜେକ୍ଟ। ଆପଣମାନଙ୍କର ଯେଉଁ 4ଟା ସବଜେକ୍ଟ ଏକ୍ଜାମ୍ କରାଯିବ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ୍, ଇଂଲିଶ, ଅଦର ଯେଉଁ ସବଜେକ୍ଟ ରହିଲା, ସେଥିରେ ଆପଣମାନଙ୍କୁ 40% ଏଗ୍ରିଗେଟ୍ ମାର୍କ ରଖିବାର ଅଛି। ଯଦି 50% ଏଗ୍ରିଗେଟ୍ ମାର୍କ ରଖୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ବେଟର ରହିବ। ଆପଣମାନଙ୍କୁ 40% ନର୍ମାଲି ମାର୍କ ରଖିବାର ଅଛି ସବୁ ସବଜେକ୍ଟରେ, ଠିକ୍ ଅଛି। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ, ଯେଉଁଟାକି ନେଗେଟିଭ୍ ମାର୍କିଂ ମାନେ ଆପଣମାନଙ୍କର ରଙ୍ଗ ଆନ୍ସର ପାଇଁ ମାର୍କ କଟିବ, ଠିକ୍ ଅଛି। ସେଥିପାଇଁ ଧ୍ୟାନ ଦେବେ ଆପଣମାନେ। ଏଇ ଯେଉଁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ ଆପଣମାନଙ୍କର 50 ମାର୍କର, ସେଇଟା ମାଟ୍ରିକୁଲେସନ୍ ଲେବୁଲ୍ର ରହିବ ବା 10ମ ବେସିକ୍ରେ ଆପଣମାନଙ୍କର ପ୍ରଶ୍ନ ଆସିବ, ଯେଉଁଥିପାଇଁ ବିଶେଷ ଆପଣମାନେ ଧ୍ୟାନ ଦେଇପାରିବେ। ତେବେ ଏଥିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ କେଉଁଠି କେଉଁଠି ରହିବ, ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ସେଣ୍ଟର ବହୁତ ଜାଗା ରହିଛି ଆପଣମାନଙ୍କର। ଜୟପୁର, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଦାର୍ଜିଲିଂ, ଗୁଆହାଟୀ, ଦିମାପୁର, ଚଣ୍ଡିଗଡ଼, ଜଲନ୍ଧର, ସିମଲା, ଦିଲ୍ଲୀ, ଅମ୍ବାଲା, ହିସାର, ଲକ୍ଷ୍ନୌ, ଆହ୍ଲାବାଦ, ଆଗ୍ରା, ଭୁବନେଶ୍ୱର। ସବୁଠୁ ବଡ଼ କଥା ହେଲା ଆମ ଓଡ଼ିଶାର ଭୁବନେଶ୍ୱରରେ ବି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଡେରାଡୁନ, ଉଦମପୁର, ଶ୍ରୀନଗର ଏବଂ ନଗରଦ, ଏଠି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବାର ଅଛି। ପାଖାପାଖି ଆପଣମାନଙ୍କର 15ରୁ 15ଟି ପାଖାପାଖି ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ସେଥିମଧ୍ୟରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମର ଓଡ଼ିଶାର ଭୁବନେଶ୍ୱରରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ, ମାନେ ଓଡ଼ିଶା ତରଫରୁ ଯେଉଁ ପିଲା ବି ଆପ୍ଲାଏ କରିବେ, ସେମାନଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିବ ନାହିଁ, କେବଳ ଭୁବନେଶ୍ୱରରେ ଯାଇକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କର PDFରେ ଡିଟେଲ୍ସ ମେନ୍ସନ୍ କରାଯାଇଛି। ସୋ ଯଦି ଆପଣମାନେ ଏହାକୁ ଆପ୍ଲାଏ କରୁଛନ୍ତି ତାହେଲେ ଡିଟେଲ୍ସ କ୍ରାଇଟେରିଆ ସହ ମୁଁ ଆପଣମାନଙ୍କୁ କହି ରଖୁଛି, ଏହାର ଅନଲାଇନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ମାନେ 20/7/2021 ଏହାର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଏହାକୁ ଆପଣମାନେ ବର୍ତ୍ତମାନ ଏହାକୁ ଆପ୍ଲାଏ କରିପାରିବେ। ଅଫିସିଆଲି ୱେବସାଇଟ୍ରେ ଭିଜିଟ୍ କଲେ PDFଟି ପାଇପାରିବେ, ନଚେତ PDFର ଲିଙ୍କ ଆପଣମାନଙ୍କୁ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ ଡିସ୍କ୍ରିପ୍ସନ୍ରେ ରହିଛି, ଜଏନ୍ କରନ୍ତୁ ସେଠି ଯାଇକି। ଲାଷ୍ଟ ଡେଟ୍ ଏହାର ରହିଛି 19/8/2021, ଅଗଷ୍ଟ ମାସ 19 ତାରିଖ ସୁଦ୍ଧା ଆପଣମାନେ ଫର୍ମକୁ ଆପ୍ଲାଏ କରିନେବେ। ଏବଂ ଏହାର ଏକ୍ଜାମ୍ ଡେଟ୍, ଗୋଟେ ଏକ୍ଜାମ୍ ଡେଟ୍ ଆନ୍ସର୍ କରାଯାଇଛି 26/9/2021, ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ କରାଯାଉଛି। ସେପ୍ଟେମ୍ବର 26 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ରହିଛି ଟେରିଟୋରିଆଲ ଆର୍ମି ତରଫରୁ। ଯେଉଁମାନେ କି ଭୁବନେଶ୍ୱରରେ ଏକ୍ଜାମ୍ ଦେବେ ସେମାନେ ଜାଣି ରଖନ୍ତୁ ଆପଣମାନଙ୍କର 26/9/2021 ଏକ୍ଜାମ୍ ରହିଛି। 20/7 ଆପ୍ଲାଏ କରିବେ, 20/7 ରୁ 19/8 ଭିତରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଅନଲାଇନ୍ ପ୍ରୋସେସ୍ ରହିଛି, ଅନଲାଇନ୍ ପ୍ରୋସେସ୍ରେ ଆପଣମାନଙ୍କର 200 ଟଙ୍କା ଏକ୍ଜାମ୍ ଫିସ୍ ଲାଗିବ, ସେଥିପାଇଁ ବହୁତ ଧ୍ୟାନ ଦେବେ। ଏବଂ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟିକୁ ଡିଟେଲ୍ସର କ୍ରାଇଟେରିଆ ସହ ପଢ଼ିବେ। କ୍ରାଇଟେରିଆ ସହ ପଢ଼ି ସାରିଲା ପରେ ଆପଣମାନେ ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନଙ୍କୁ ଡିଟେଲ୍ସରେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ତେଣୁକରି ଆପଣମାନଙ୍କୁ ଗୋଟେ ଭଲ ପାଇବା ସ୍ୱରୂପ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଲାଇଭ୍ ସେକ୍ସନ୍ରେ ଯଦି କୌଣସି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନଙ୍କର ଡାଉଟ୍ ରହୁଛି, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସଲ୍ୟୁସନ୍ ସେୟାର କରିନେବି। ଏବଂ ନିଶ୍ଚିତ ରୂପେ ଆମକୁ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନଙ୍କ ପାଇଁ ଭିଡ଼ିଓଟି, ଆଉ ଗୋଟିଏ ଭିଡ଼ିଓ ଆସିବ, ଏଥିରେ ଆପଣମାନେ କିପରି ଅନଲାଇନ୍ରେ ଆପ୍ଲାଏ କରିବେ। ସବୁଠୁ ବଡ଼ କଥା ହେଲା ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିପାରୁନାହାନ୍ତି, ଯେଉଁଥିରେ କି ସେମାନଙ୍କର ପ୍ରୋବ୍ଲେମ୍ ରହୁଛି, ଅନଲାଇନ୍ରେ ଜାଣିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଡିଟେଲ୍ସର କ୍ରାଇଟେରିଆ ସବୁ ବୁଝେଇବି, ଆପଣମାନଙ୍କର ପୁରା ଗୋଟେ ଭିଡ଼ିଓ ବନେଇବି, ପର୍ଟିକୁଲାରଲି ଅନଲାଇନ୍ରେ କେମିତି ଆପ୍ଲାଏ କରିବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାର ଅଛି, ମାତ୍ର 1-2 ଦିନ ଭିତରେ ମୁଁ ଆପଣମାନଙ୍କର ଅପଡ଼େଟ୍ ଦେଇ ରଖିବି। ମାନେ ଯଦି ମୁଁ ଆଜି ଦେଉଛି ଏଇ ଅପଡ଼େଟ୍, କାଲି ମୁଁ ଆପଣମାନଙ୍କର ଟୋଟାଲ ଭିଡ଼ିଓଟି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଟେରିଟୋରିଆଲ ଆର୍ମିର ଆପ୍ଲାଇଂ ଲିଙ୍କ ଏଠି ପ୍ରୋଭାଇଡ଼ କରିଛି, ଆପଣମାନେ ଏଠି କ୍ଲିକ୍ କରିକି ଏହାକୁ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ଟି ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି, ପ୍ରଥମେ ଦେଖାଇ ରଖିଥିଲି, ତାର ଅପଡ଼େଟ୍ ଆପଣମାନେ ଏଠି ପାଇପାରିବେ କ୍ଲିକ୍ କରିକି। ଏବଂ ଅଫିସିଆଲ ୱେବସାଇଟ୍କୁ ଏଠି ଭିଜିଟ୍ କରିପାରିବେ, ଅଥବା ଅଧିକ ସୂଚନା ପାଇଁ ଆପଣମାନେ ଆମ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ, www.naukri.in। ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମୁଁ ପ୍ରୋଭାଇଡ଼ କରୁଛି ଆପଣମାନଙ୍କୁ, ତେଣୁକରି ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ ଆମର ୱେବସାଇଟ୍ ଯେଉଁ ରହିଛି www.naukri.in, NAKRI, ଠିକ୍ ଅଛି। naukri.in ଆମର ଅଫିସିଆଲ ୱେବସାଇଟ୍, ଏହାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ଏ ପେଜ୍କୁ ଆସିପାରିବେ। ନଚେତ ଆପଣମାନେ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ଟେଲିଗ୍ରାମ୍ରେ ନିଶ୍ଚିତ ରୂପେ ଜଏନ୍ କରନ୍ତୁ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ସେଠି ଜଏନ୍ କରନ୍ତୁ। ଯଦି କୌଣସି କ୍ୟୁରି ରହୁଛି ଆପଣମାନେ ମୋତେ ପଚାରି ପାରିବେ, ତାର ଉତ୍ତର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଟେରିଟୋରିଆଲ ଆର୍ମି ତରଫରୁ ରିକ୍ରୁଟମେଣ୍ଟ ସମ୍ବନ୍ଧିତ ସୂଚନା, ଯେଉଁଟାକି ଆପଣମାନଙ୍କ ସହିତ ବର୍ତ୍ତମାନର ଏଇ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିନେଲି, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା ଟେରିଟୋରିଆଲ ଆର୍ମି ତରଫରୁ, ଯାହାକି ଡିଟେଲ୍ସରେ ମୁଁ ବୁଝେଇ ସାରିଛି ଆପଣମାନଙ୍କୁ। ତେବେ ଅପଡ଼େଟ୍ଟି କିପରି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରିକି ମୋତେ ଜଣାଇବେ, ଭଲ ପାଇବେ।
ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡିଟେଲ୍ସରେ ବୁଝିପାରିଛନ୍ତି ଯଦି ତାହେଲେ ନିହାତି ରୂପେ କମେଣ୍ଟ ସେକ୍ସନରେ ଭଲ ପାଇବା ସହିତ ଲାଇକ୍ ନିଶ୍ଚିତ କରିବେ। କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବେ ଯେ ହଁ ସାର୍ ମୁଁ ବୁଝିପାରିଲି, ଏହାକୁ ମୁଁ ଆପ୍ଲାଏ କରିନେବି। ଠିକ୍ ଅଛି, ଆପଣମାନଙ୍କର ଭଲ ପାଇବା ସହିତ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ ରୂପେ କରିବେ। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ତ ଆପଣମାନେ ପାଉଛନ୍ତି, ଆପଣମାନେ ଜାଣିଛନ୍ତି, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନଗଲେ ଆପଣମାନଙ୍କର ହିଁ ଅସୁବିଧା। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସର କ୍ରାଇଟେରିଆ ସବୁ ବୁଝେଇଲି। ଆପଣମାନଙ୍କର ନେକ୍ସଟ ଅପଡ଼େଟ୍ ରହିବ କ'ଣ ନା ଏହାର ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଅପେକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଲାଇଭ୍ ସେକ୍ସନ୍ଟି କିପରି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରିକି ମୋତେ ଜଣାଇବେ। ଯଦି କ୍ୟୁରି ରହିଛି ନିଶ୍ଚିତ ରୂପେ କମେଣ୍ଟ କରିବେ, ଯାହାର ଉତ୍ତର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କ୍ରାଇଟେରିଆ ଜଣାଇବି, ତେଣୁକରି ଅପଡ଼େଟ୍ ଅପେକ୍ଷା କରନ୍ତୁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ହିନ୍ଦ୍, ଜୟ ଭାରତ।